କ'ଣ ସତରେ ରହିଛି ବାବା କେଦାରନାଥଙ୍କ ରହସ୍ୟ? ବାବା କେଦାରନାଥ କ'ଣ ସତରେ ଆସନ୍ତି ନିଜ ଭକ୍ତଙ୍କୁ ଦର୍ଶନ ଦେବାକୁ? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ରହସ୍ୟ। ଆଜି ଆମେ ଆପଣଙ୍କୁ କେଦାରନାଥର ଏମିତି ଏକ ଘଟଣା ବିଷୟରେ କହିବୁ, ଏହାକୁ ଶୁଣିଲା ପରେ ବାବା କେଦାରନାଥଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ବି ବଢ଼ିଯିବ। କେଦାରନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଏହା ଏକ ପ୍ରାଚୀନ ଶୈବ କ୍ଷେତ୍ର ଅଟେ। ମହାଦେବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ, ଯୋଉଠି ମହାଦେବର ଜ୍ୟୋତି ସର୍ବଦା ବିଦ୍ୟମାନ ଅଛି। ଏହାକୁ ଜାଗ୍ରତ ମହାଦେବ ବୋଲି କୁହାଯାଏ। ଶୁଣିବାକୁ ମିଳେ କାଳ ବି ଭୟ କରେ ମହାଦେବଙ୍କୁ, ତେଣୁ ସେ ମହାକାଳ। ବାବା କେଦାରନାଥଙ୍କ ସମୟ ସହିତ ଖେଳିବା ଶକ୍ତି ମଧ୍ୟ ଅଛି, କାହିଁକି ନା କାଳକୁ ପରୀକ୍ଷା କରିବା ଏବଂ କାଳକୁ କରାୟତ୍ତ କରିବା ଶକ୍ତି କେବଳ ମହାକାଳଙ୍କ ପାଖରେ ହିଁ ରହିଥାଏ। ଆଜି ଆପଣଙ୍କୁ ଆମେ ଏମିତି ଏକ ଭକ୍ତର ଘଟଣା କହିବୁ, ଯାହାର ଭକ୍ତି ଦେଖି ବାବା କେଦାରନାଥ ପ୍ରସନ୍ନ ହୋଇ ମନ୍ଦିର ବାହାରକୁ ଚାଲି ଆସିଥିଲେ ଆଉ ସମୟକୁ ମଧ୍ୟ ବଦଳାଇ ଦେଇଥିଲେ। ବହୁ ବର୍ଷ ତଳର କଥା, ଯେବେ ଗାଡ଼ି ମଟରର ସୁବିଧା ନଥିଲା। ଲୋକମାନେ ବଳଦ ଗାଡ଼ି, ଘୋଡ଼ା, ଗଧ ଏବଂ ପାଦରେ ଚାଲି ଚାଲି ଯାତ୍ରା କରୁଥିଲେ। ସେଥିପାଇଁ କେଦାରନାଥରେ କମ୍ ଭକ୍ତ ହିଁ ପହଞ୍ଚି ପାରୁଥିଲେ। ଏମିତି ହିଁ ଏକ ଭକ୍ତ ବାବାଙ୍କର ଦର୍ଶନ କରିବା ନିମନ୍ତେ ଏମିତି ହିଁ ଚାଲି ଚାଲି ଘରୁ ବାହାରିଲା। ସବୁଠୁ ଗରିବ ଲୋକ ଥିଲା, ହେଲେ ହୃଦୟରେ କିନ୍ତୁ ଧନୀ ଥିଲା, କାରଣ ହୃଦୟରେ ଶିବଙ୍କ ପ୍ରତି ତାର ପ୍ରଗାଢ଼ ଭକ୍ତି ଥିଲା। ଏମିତିରେ ବି ସେ କେଦାରନାଥଙ୍କୁ ଯିବାର ରାସ୍ତା ମଧ୍ୟ ଜାଣିନଥିଲା, କିନ୍ତୁ ହୃଦୟରୁ ବିଶ୍ୱାସ ଥିଲା ସେ କେଦାରନାଥ ଯିବ। ସେଥିପାଇଁ ମହାଦେବ ତାକୁ ରାସ୍ତା ଦେଖାଇ ଚାଲିଲେ। ଯେମିତି ବି କଷ୍ଟ କରି 2 ମାସ ଲାଗିଲା ତାକୁ କେଦାରନାଥରେ ପହଞ୍ଚିବାକୁ, ଏବଂ ସିଏ କେଦାରନାଥରେ ବି ପହଞ୍ଚିଗଲା। କିନ୍ତୁ ସେ ପହଞ୍ଚିବା ମାତ୍ରେ ଦେଖିଲା ଚାରିଆଡ଼େ ପୁରା ସୁନସାନ ଅଛି। ବରଫରେ ଘୋଡ଼ା ହୋଇଥିବା ଘର ଏବଂ ମନ୍ଦିର ମଧ୍ୟ ଦେଖାଯାଉନି, କେହି ବି ଶ୍ରଦ୍ଧାଳୁ ଦେଖାଯାଉନାହାନ୍ତି। ମନ ଟିକେ ଊଣା କଲା। ଟିକେ ଆଗକୁ ବଢ଼ିବା ମାତ୍ରେ ଦେଖିଲା ବରଫରେ ଢାଙ୍କି ହୋଇଥିବା ଗୋଟେ ବିଶାଳ ମନ୍ଦିର, ଖାଲି କବାଟ ଅଧେ ଦେଖାଯାଉଛି। ତାର ଏବେ ଟିକେ ବିଶ୍ୱାସ ହେଲା। ହଠାତ୍ ସେ ମନ୍ଦିରର ପୂଜାରୀଙ୍କୁ ଦେଖିଲା। ସେ ଦେଖିଲା ପୂଜାରୀ ମନ୍ଦିର ବନ୍ଦ କରି ନିଜ ଘରକୁ ଫେରୁଥିଲେ। ସିଏ ସେ ପୂଜାରୀଙ୍କ ପାଖକୁ ଯାଇ ପଚାରିଲା, ପୂଜାରୀ ମହାଶୟ, ମୁଁ କେଦାରନାଥ ବାବାଙ୍କ ଦର୍ଶନ ପାଇଁ ଆସିଛି। ଆପଣ ଯେତେବେଳେ ମନ୍ଦିର ଖୋଲିବେ ମୋତେ ଟିକେ ଦର୍ଶନ କରିବାର ଅଛି। ପୂଜାରୀ କହିଲେ, ଲାଗୁଛି ତୁମର ଏହାର ନିୟମ ବୋଧେ ଜଣା ନାହିଁ। ଏହି ମନ୍ଦିର ବର୍ଷରେ 6 ମାସ ଖୋଲା ରହେ ଏବଂ 6 ମାସ ବନ୍ଦ ରହେ। ଦୀପାବଳିର ପରଦିନ ଏହି ମନ୍ଦିରକୁ ବନ୍ଦ କରି ଦିଆଯାଏ ଏବଂ ଏ ମନ୍ଦିର 6 ମାସ ପରେ ପୁଣି ଏପ୍ରିଲ ମାସରେ ଖୋଲା ହେବ। ଏବେ ତ କେଦାରନାଥ ମନ୍ଦିର 6 ମାସ ପରେ ହିଁ ଖୋଲିବ। ଖୋଲିବା ପରେ ଆପଣ ଯାଇ କେଦାରନାଥଙ୍କ ଦର୍ଶନ ମନ ଭରି କରିପାରିବେ। ଏବେ ଆପଣ ଯାଆନ୍ତୁ। ଏହା ଶୁଣିବା ପରେ ଭକ୍ତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, ପୂଜାରୀ ମହାଶୟ, ମୁଁ 2 ମାସ ପାଦରେ ଚାଲି ଚାଲି ବହୁ କଷ୍ଟ କରି ଏଠାକୁ ଆସିଛି। ମୁଁ ଆଉ ଫେରି ଯାଇପାରିବି ନାହିଁ। ମୁଁ କେଦାରନାଥଙ୍କ ଦର୍ଶନ କରିବାକୁ ଚାହୁଁଛି। ମୋତେ ଗୋଟେ ଥର ଦର୍ଶନ କରାଇ ଦିଅ, ତାପରେ ମୁଁ ଏଠୁ ଚାଲିଯିବି। ପୂଜାରୀ ମହାଶୟ ବିରକ୍ତ ହୋଇ କହିଲେ, ମୁଁ ଏମିତି କରିପାରିବି ନାହିଁ। ହେଲେ ତ ଆପଣ 6 ମାସ ପରେ ଆସନ୍ତୁ, ନହେଲେ ଏଇ ପାଖରେ ରହି 6 ମାସ ଅପେକ୍ଷା କରନ୍ତୁ, କିନ୍ତୁ 6 ମାସ ପରେ ହିଁ ଖୋଲିବ। କହିବାକୁ ଗଲେ ତମେ ଏଠି ଗୋଟେ ରାତି ବି ବିତେଇ ପାରିବ ନାହିଁ, କାରଣ ଏଠାରେ ବହୁତ ଥଣ୍ଡା ପଡ଼େ। ଏବେ ଭଲ ହେବ ଆପଣ 6 ମାସ ପରେ ହିଁ ଆସନ୍ତୁ, ନହେଲେ ଥଣ୍ଡାରେ ନିଜର ମୃତ୍ୟୁ ହୋଇଯିବ। ଏମିତି କହି ପୂଜାରୀ ସେଠାରୁ ଚାଲିଗଲେ। ସେ ଗରିବ ଭକ୍ତ ନ ମାନି ସେଇଠାରେ ବସି ରହିଲା। ନା ତା ପାଖରେ କିଛି ଖାଇବାକୁ ଥିଲା, ନା ଥଣ୍ଡାରୁ ରକ୍ଷା ପାଇବା ପାଇଁ କିଛି କମ୍ବଳ ଥିଲା। କିଛି ନଥିଲା ତା ପାଖରେ। ଶୀତ ଦାଉରୁ, ପ୍ରଚଣ୍ଡ ଥଣ୍ଡା ଦାଉରୁ ନିଜ ଶରୀରକୁ ଢାଙ୍କିବା ପାଇଁ ଧୀରେ ଧୀରେ ସଞ୍ଜ ହେବାକୁ ଲାଗିଲା ଏବଂ ଥଣ୍ଡା ମଧ୍ୟ ବଢ଼ିବାରେ ଲାଗିଲା। ତାର ଶରୀର ଏମିତି ଥରୁଥିଲା କି କେତେବେଳେ ବି ତା ଶରୀରରୁ ପ୍ରାଣ ଛାଡ଼ିଯିବ। କିନ୍ତୁ ସିଏ ସେଇଠାରେ ହିଁ ବସି ରହିଲା ଏବଂ ନିଜ କେଦାରନାଥ ବାବାଙ୍କୁ ଧ୍ୟାନ କରିବାକୁ ଲାଗିଲା ଏବଂ ତା ଆଖିରୁ ଧୀରେ ଧୀରେ ପାଣି ବି ବହୁଥିଲା। ଏତିକି ବେଳେ ଅନ୍ଧାର ଏକ ପ୍ରକାଶ ଭିତରୁ ଏକ ବାବା ଆସିଲେ, ଯିଏ ଶରୀରରେ ବାଘ ଛାଲ ଓ ଗଳାରେ ରୁଦ୍ରାକ୍ଷ ମାଳ ଏବଂ ହାତରେ ତ୍ରିଶୂଳ ଧାରଣ କରିଥିଲେ। ସେଇ ବାବା ଭକ୍ତଙ୍କ ପାଖକୁ ଆସି କହିଲେ, ତୁମେ ବହୁତ ଥକି ଯାଇଛ। ଏହା କହି ସେ ପାଖରେ ନିଆଁ ଲଗାଇଲେ ଓ ତାକୁ ଖାଇବାକୁ ମଧ୍ୟ ଦେଲେ। ସେ ଭକ୍ତ ବାବା ଦେଇଥିବା ଖାଦ୍ୟ ଖାଇ ସେଇଠାରେ ହିଁ ଶୋଇପଡ଼ିଲା। ଏବଂ ସେ ଉଠିଲା ପରେ ମନ୍ଦିର ପାଖରେ ବସି କେଦାରନାଥ ବାବାଙ୍କୁ କହିଲା, ବାବା, ମୋତେ ଥରୁଟିଏ ଦର୍ଶନ ଦିଅ, ମୁଁ ଏଠାରୁ ଚାଲିଯିବି। ଏତିକି ବେଳେ ସେ ଦେଖିଲା ଚାରିଆଡ଼େ ଶ୍ରଦ୍ଧାଳୁଙ୍କର ଭିଡ଼। ପୂଜାରୀ ନିଜେ ସେବକଙ୍କ ସହିତ ମନ୍ଦିର ଆଡ଼କୁ ଆସୁଛନ୍ତି। ସେ ବିଶ୍ୱାସର ସହିତ ଯାଇ ପୂଜାରୀଙ୍କୁ ପଚାରିଲା, ପୂଜାରୀ ମହାଶୟ, ଏ ମନ୍ଦିର କ'ଣ ଆଜି ଖୋଲାଯିବ? ପୂଜାରୀ କହିଲେ, ଏ ମନ୍ଦିର ତ ଖୋଲାଯିବ। ଭକ୍ତ ଆଶ୍ଚର୍ଯ୍ୟ ହୋଇ ପଚାରିଲା କି, ପୂଜାରୀ ମହାଶୟ, ଆପଣ ତ କାଲି କହୁଥିଲେ ଏ ମନ୍ଦିର 6 ମାସ ପରେ ଖୋଲିବ, କିନ୍ତୁ ଆଜି ଏ ନିୟମ କେମିତି ବଦଳିଲା? ପୂଜାରୀ ମହାଶୟ ଭକ୍ତର କଥା ଉପରେ ଧ୍ୟାନ ଦେଇ କହିଲେ, କ'ଣ ଏମିତି ବାଜେ କଥା କହୁଛ? ମନ୍ଦିର ତ 6 ମାସ ପରେ ଖୋଲୁଛି। ହଠାତ୍ ପୂଜାରୀ ମହାଶୟଙ୍କର ମନେ ପଡ଼ିଲା ଯେ, ଆରେ ତମେ ତ ସେଇ ଲୋକ ଯିଏ 6 ମାସ ତଳେ ଆସିଥିଲ। ତେବେ ଏମିତି ସମୟରେ ଭକ୍ତ କହିଲା, କ'ଣ ପୂଜାରୀ ମହାଶୟ ପୁରା ଭୁଲିଗଲ କି? ମୁଁ କାଲି ତମ ସହ ଦେଖା ହୋଇଥିଲି, ଆଜି ମୁଁ ସେଇ ଶୋଇକି ଉଠିଲା ପରେ ଆପଣଙ୍କୁ ଦେଖୁଛି। ପୂଜାରୀ ମହାଶୟ ହାତ ଯୋଡ଼ିକି କହିଲେ, ହେ ମହାନ ଶିବ ଭକ୍ତ, ତୁମେ ଧନ୍ୟ ହେ ଶିବ ଭକ୍ତ। ମତେ ଠିକ୍ ସେ କଥା କୁହ, କାଲି ରାତିରେ କ'ଣ ହୋଇଥିଲା? ତେବେ ସେଇ ଭକ୍ତ ଅଘୋରୀ ବାବାଙ୍କ ବିଷୟରେ ସବୁ କଥା କହିଲା। ପୂଜାରୀ ମହାଶୟ ହାତ ଯୋଡ଼ି କହିଲେ, ତୁମେ ଧନ୍ୟ, ତୁମକୁ ନିଜେ କେଦାରନାଥ ବାବା ଦର୍ଶନ ଦେବାକୁ ଆସିଥିଲେ। ତୁମର 6 ମାସ ଏକ ରାତ୍ରରେ ବଦଳାଇ ଦେଲେ ଏବଂ ତୁମକୁ ଏକଥା ବି ଜଣା ପଡ଼ିଲା ନାହିଁ। ତୁମ ସହ ଚମତ୍କାର ହୋଇଛି। ତମେ ନଭେମ୍ବର ମାସରେ ଶୋଇଥିଲ ଏବଂ ଏପ୍ରିଲର ସକାଳେ ଉଠୁଛ, ସେ କଥା ତୁମକୁ ଟିକେ ବି ଜଣା ପଡ଼ିଲା ନାହିଁ। ନିଜର ଭକ୍ତମାନଙ୍କ ପାଇଁ ସମୟର ଚକ୍ରକୁ ବଦଳାଇ ଦେଲେ ମହାଦେବ। ଏହା କେବଳ ମହାକାଳ ହିଁ କରିପାରନ୍ତି। ଏହା ରହିଥିଲା ବାବା କେଦାରନାଥଙ୍କ ଏକ ସତ୍ୟ ରହସ୍ୟର ଘଟଣା।